ଆଜିର ମୁଖ୍ୟ ଖବର। ଋଣ ସୁଝିଲା ଆଦାନୀ ଗ୍ରୁପ। ଏକ ବ୍ରିଜ ନିର୍ମାଣ ପାଇଁ ନେଇଥିବା $500 ମିଲିୟନ ଋଣ ପରିଶୋଧ କଲା କମ୍ପାନୀ। ହିଡେନବର୍ଗ ରିପୋର୍ଟ ପରେ ଆଦାନୀ ଗ୍ରୁପ ଉପରେ ଅର୍ଥନୈତିକ ସଙ୍କଟ ମାଡ଼ି ବସିଛି। ଏହା ଭିତରେ ଏକ ବ୍ରିଜ ନିର୍ମାଣ ପାଇଁ ନେଇଥିବା $500 ମିଲିୟନ ଅର୍ଥାତ୍ 4,000 କୋଟିରୁ ଅଧିକ ଟଙ୍କାର ଋଣ ପରିଶୋଧ କରିଛି ଆଦାନୀ ଗ୍ରୁପ। ହିଡେନବର୍ଗ ରିପୋର୍ଟ ପରେ ଆଦାନୀ ଗ୍ରୁପର ବିଭିନ୍ନ କମ୍ପାନୀର ସେୟାର ମୂଲ୍ୟ ପ୍ରାୟ 60%ରୁ ଅଧିକ ହ୍ରାସ ପାଇଛି। ଏହାର ପରବର୍ତ୍ତୀ ଖବର। ବୁଧବାର ରାତିରୁ ଜଳୁଛି ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ। ପ୍ରଥମ ମହଲାରୁ ଦ୍ୱିତୀୟ ମହଲାକୁ ବ୍ୟାପିଲା ନିଆଁ। ବୁଧବାର ରାତିରୁ ଜଳୁଛି ପୁରୀ ମରିଚିକୋଟ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ। ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ବରଂ ନିଆଁ ପ୍ରଥମ ମହଲାରୁ ଦ୍ୱିତୀୟ ମହଲାକୁ ବ୍ୟାପିବାରେ ଲାଗିଛି। ଦ୍ୱିତୀୟ ମହଲାରେ ଥିବା ବ୍ୟାଙ୍କ ସହ ଅନ୍ୟାନ୍ୟ ଦୋକାନକୁ ନିଆଁ ବ୍ୟାପିବାରେ ଲାଗିଛି। ନିଆଁ ସାଙ୍ଗକୁ ପ୍ରବଳ ଧୂଆଁ ଚାରିପାଖେ ଛାଇଯାଇଛି। ଏହାର ପରବର୍ତ୍ତୀ ଖବର। ଆଟି ଆଞ୍ଚଳିକ ନିତ୍ର ଅଞ୍ଜଳି ଆଉ ଏକ ରେକର୍ଡ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର। ଗତ ବର୍ଷ ରିଲିଜ୍ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ଅଞ୍ଜଳି ଏବେ ହିନ୍ଦୀ ବ୍ୟତୀତ ତାମିଲ, ତେଲୁଗୁ, କନ୍ନଡ଼, ମାଲୟାଲମ, ଗୁଜରାଟୀ, ମରାଠୀ, ପଞ୍ଜାବୀ, ବେଙ୍ଗଲୀ ଭାଷାରେ ଡବ୍ ହେଉଛି। ଏହି ଚଳଚ୍ଚିତ୍ରଟିକୁ ରିଲାଏନ୍ସ ଏଣ୍ଟରଟେନମେଣ୍ଟ ପ୍ରଯୋଜନା କରୁଛି। ଦିନ ଖବର ୟୁଟ୍ୟୁବ୍ ଚ୍ୟାନେଲ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।